ଶୁଭ ଅପରାହ୍ନ ପିଲାମାନେ। ଆଜିର ଭାଷା ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ତୁମର ଭାଷା ଶିକ୍ଷକ କପିଳ ଚନ୍ଦ୍ର ଦାସ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ବର୍ଷା କବିତା ଆଲୋଚନା କରୁଥିଲେ ଆଗରୁ। ଆଜି ଆମେ ତାର ଶେଷ ପର୍ଯ୍ୟାୟରେ, ଅର୍ଥାତ୍ ଅନ୍ତିମ ଚାରିପଦ ଆଜି ଆଲୋଚନା କରିବା। ପ୍ରଥମେ ତୁମେ ତୁମ ବହିକୁ ଟିକେ ଦେଖ। ଆଗେ ଶୁଣିନିଅ, ତାପରେ ତୁମେ ପଢ଼ିବ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହୀ ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହୀ। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷ ହୁଅନ୍ତି ମନେ। ପିଲାମାନେ, ଏ ଚାରିପଦକୁ ତମେ ପଢ଼ିଦିଅ। ପଢ଼ି ସାରିଲା ପରେ ଆମେ କିଛି ଆଲୋଚନା କରିବା। ହଉ, ଠିକ ଅଛି। ଏବେ ଦେଖ, ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହୀ ଦିଶି। ଅର୍ଥାତ୍ ଏଇ ବର୍ଷା ଋତୁରେ କ'ଣ ହେଇଛି? ନାନା ପ୍ରକାରେ ଶସ୍ୟ ରାଶି, ନାନା ପ୍ରକାରର ଶସ୍ୟ। ତୁମେ ଦେଖିବ, ଯେଉଁ ଆଡ଼କୁ ଚାହିଁବ ସବୁଜିମାରେ ଭରପୁର ହେଇକି ରହିଛି ପୃଥିବୀ ପୃଷ୍ଠ, ଏ ଧରିତ୍ରୀ, ଧରଣୀ, ଏ ମହୀ ହେଲା। ତେଣୁ କବି କହୁଛନ୍ତି, ଏଣେ ପୂରିତ ମହୀ ଦିଶି। ମହୀ ଅର୍ଥ ପୃଥିବୀ। ପୃଥିବୀ ଚତୁଃପାର୍ଶ୍ୱରେ, ଚାରିଆଡ଼େ ସମଗ୍ର ଆଚ୍ଛାଦିତ ହେଇକି ରହିଛି, ଶସ୍ୟ ଶ୍ୟାମଳା ଭରପୁର ହେଇକି ରହିଛି, ଶସ୍ୟ ରାଶି। ଆଉ କ'ଣ ହେଇଛି? ଛତୁ ଯେ ଛତ୍ର ପ୍ରାୟ ହୋଇ, ଛତୁ ଯାହା ଆମେ ଖାଉ ହେଲା, ସେଗୁଡ଼ିକ ସବୁ ଛତ୍ର ଭଳିଆ ହେଇଛି, ଛତା। ରାଜାର ପ୍ରାୟ ଦିଶେ ମହୀ। ମହୀ ଏ ପୃଥିବୀଟି, ଏ ପୃଥିବୀ ରାଜାର ହେଉଛି ସେ ଛତା। କିଏ? ସେ ଛତୁ ଫୁଟିଛି ଯେଉଁଠି, ଛତୁ ଗୁଡ଼ିକ ଯେଉଁ ଫୁଟିଛି, ସେଗୁଡ଼ିକ ଏ ପୃଥିବୀ ରାଜାର ଛତା ବୋଲିକି କବି କହୁଛନ୍ତି। ମୟୂରେ ଗିରି ଶିଖେ ଥାଇ। ଏ ମୟୂରେ, ମୟୂର ଗୋଟିଏ, ମୟୂରେ ଅର୍ଥାତ୍ ମୟୂର ମାନେ ଗିରି ଶିଖେ ଥାଇ। ଗିରି ଅର୍ଥ ପର୍ବତ, ଶିଖେ କହିଲେ ଶୀର୍ଷ ଭାଗରେ, ଉପରି ଭାଗରେ, ଶୀର୍ଷରେ ଥାଇକି ସେମାନେ କ'ଣ କରୁଛନ୍ତି? ନୃତ୍ୟ କରନ୍ତି ମେଘେ ଚାହିଁ। ମେଘକୁ ସେମାନେ ଚାହିଁ, ବାଦଲକୁ ସେମାନେ ଚାହିଁ ନୃତ୍ୟ କରୁଛନ୍ତି ତାଙ୍କର ପୁଚ୍ଛ ମେଲିକି। କେମିତି? ଅତିଥି ଦେଖି ଭକ୍ତ ଜନେ, ଅତିଥିମାନଙ୍କୁ ଦେଖି। ତମ ଘରକୁ ଯଦି କିଏ ଅତିଥି ଆସିଲେ, ଆଗନ୍ତୁକ ଆସିଲେ, ତାକୁ ଦେଖିକିରି ତମେ ଯେମିତି ହେଇଯାଅ, ଯେସନେ ତୋଷ ହୁଅନ୍ତି ଜନେ। ଯେସନେ କହିଲେ ଯେପରି, ତୋଷ କହିଲେ ଖୁସି, ହୁଅନ୍ତି କହିଲେ ହୁଅନ୍ତି। ତୁମ ଘରକୁ ଯଦି ତୁମର ମାମୁଁ, ମାଇଁ, ଅଜା କି କୁଣିଆ ଆସିଲେ ତୁମେ କ'ଣ ହୁଅ? ଖୁସି ହୁଅନି ନାହିଁ? ଠିକ୍ ସେଇଭଳି ଭାବରେ କଳାହାଣ୍ଡିଆ ମେଘକୁ ଆକାଶରେ ଦେଖି ମୟୂରମାନେ ଖୁସି ହେଇ କୋଉଠି ପର୍ବତରେ ନୃତ୍ୟ କରୁଛନ୍ତି। ଠିକ୍ ଅଛି ପିଲାମାନେ, ଇଏ ଥିଲା ତୁମର ଶେଷ ଚାରିପଦ। ୟାକୁ ତୁମେ ଆଉ ଦୁଇ ଚାରି ଥର ପଢ଼ିଦିଅ। ୟାର କଠିନ ଶବ୍ଦ ତୁମକୁ ମୁଁ ଦେଉଛି, ତାପରେ ଆଉ କିଛି ପ୍ରଶ୍ନ ମଧ୍ୟ ଦେବି, ତାର ଉତ୍ତର ତୁମେ ମୋତେ କରିକି ଦେଖେଇବ। ହଁ, ଆସନ୍ତା ପିରିୟଡ଼ରେ ଆମେ ସରଳାର୍ଥ କେମିତି ଲେଖିବାକୁ ହୁଏ ତୁମକୁ ବତେଇବି। ତାପର ପିରିୟଡ଼ରେ ଆମେ ତୁମର ପରୀକ୍ଷା କରିବା। ଆଗରୁ ସୂଚନା ଦେଇଛି, ତୁମର ମନେ ଥିବ ନିଶ୍ଚୟ। ତେଣୁ ଭଲ ଭାବରେ ପ୍ରସଙ୍ଗକୁ ପଢ଼ି ଦେଇଥିବ ପୁଣି। ଧନ୍ୟବାଦ।